ନମସ୍କାର, 1300 ବର୍ଣ୍ଣକୁ ସ୍ୱାଗତ କରୁଛି। ମୁଁ ବିପିନ ଦାସ। ଆପଣ ଜାଣିଥାନ୍ତୁ, ଲୋକଙ୍କ ହୃଦୟରେ 1ରୁ 100 ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ସମସ୍ତଙ୍କ ହୃଦୟରେ 1ରୁ 1000 ହେଲେ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ କଥା ଆମେ ତା ବିଷୟରେ ଚିନ୍ତା ବି କରୁନା, କାହିଁ ନବୀନ ପଟ୍ଟନାୟକକୁ ପ୍ରତ୍ୟେକ ଦିନ ଦେଖିଲେ ଗୋଟେ ନୂଆ ଝଲକ, ଗୋଟେ ନୂଆ ସ୍ପର୍ଶ, ଗୋଟେ ନୂଆ ଉଦ୍ଦୀପନା ଆମର ଆସୁଛି। ଆମେ ସେ ଯୋଉ ସେକେଣ୍ଡ ଲାଇନ୍ ଥଟ୍ ମୁଣ୍ଡକୁ ଆମେ କେବେ ଆଣୁ। ପ୍ରିୟ ଦର୍ଶକ ବନ୍ଧୁ, କୁହାଳିଆ ନେତା ନେତ୍ରୀ ତ ବିଜୁ ଜନତା ଦଳ ଭର୍ତ୍ତି ହେଇଛନ୍ତି, କିନ୍ତୁ ଯେଉଁ ଆଗତ କୁହା କଥା ପୁଣି ଜାନୁଆରୀ 26 ଭଳି ପବିତ୍ର ଦିନରେ କହୁଛନ୍ତି ବିଜୁ ଜନତା ଦଳର ନେତାମାନେ। ପ୍ରଥମେ ମୁଖ୍ୟମନ୍ତ୍ରୀ, ଆମେ ଆଗରୁ କହିଛୁ ଯେ ନିଜେ ନବୀନ ପଟ୍ଟନାୟକ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାକୁ ବିକାଶକୁ ନେଇଯିବେ ବୋଲି ଗତକାଲି କହିଥିଲେ ଜାନୁଆରୀ 26 ଦିନ, ଏବଂ ଲେନିନ ମହାନ୍ତି ସବୁ ସୀମା ଟେକିଗଲେ ଏବଂ ତେଲ ଯିଏ ମାରନ୍ତି ନା, ଏ ତେଲ ମାରିକିରି ପ୍ରଥମେ ଦଳଟାକୁ ତ ଭାଙ୍ଗିଦେଲେ ଏମାନେ। ଏ ଯେଉଁ ଲେନିନ ମହାନ୍ତି ଭଳିଆ କେତେଟା ଲୋକ ଆସିକି କୁଆଡ଼େ କହିଛନ୍ତି ଯେ ତାଙ୍କ ବାଇଟ୍ଟା ଆମେ ଶୁଣିଲେ ଆପଣ 2 ସେକେଣ୍ଡରେ, ଯେ ଏବେ ନବୀନ ବାବୁଙ୍କ ପ୍ରତି ଓଡ଼ିଶାର ଦିଲ୍ 100ରୁ 100 ଅଛି ଏବଂ ବିଜୁ ଜନତା ଦଳ କର୍ମୀଙ୍କ କଲିଜା ଭିତରେ 1000% ଅଛି ଭଲ ପାଇବା ନବୀନ ବାବୁଙ୍କ ପ୍ରତି। ଆରେ ବାବୁ, ଏବଂ ସେ କୁଆଡ଼େ ଏବେ ବି ନମ୍ବର 1 ଦଳ, ସର୍ବାଧିକ ହାରରେ ଭୋଟ ପାଇଛନ୍ତି, ଏବେ ବି ନମ୍ବର 1 ଦଳ। ଏସବୁ କଥା କହିକରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏମିତି କ'ଣ ଗୋଟେ ଆତ୍ମସନ୍ତୋଷ ପାଉଛନ୍ତି କି ସେମାନେ? ବିଜୁ ଜନତା ଦଳ ଏଭଳି କହିକି ନିଜ ଦଳଟାକୁ ସଂଗଠିତ କରୁଛି ଏବଂ ନିଜେ ନିଜେ ଆତ୍ମସନ୍ତୋଷ ପାଉଛନ୍ତି, ଏଭଳିଆ ଲାଗୁଛି କି? ତ ଯଦି ଆମେ ଧରି ନେବା ଯେ 1 ନମ୍ବର ଦଳ ବିଜୁ ଜନତା ଦଳ ଅଛି ଓଡ଼ିଶାରେ, ତାହେଲେ ସାଂସଦ ଗୋଟେ ନାହିଁ, 21ରୁ 21 ନିଲ୍। 24 ବର୍ଷର ସରକାର, 51ଟା ସିଟ୍, ମୁଖ୍ୟମନ୍ତ୍ରୀ ନିଜେ ହାରିଯାଉଛନ୍ତି। ନବୀନ ପଟ୍ଟନାୟକ ହାରିଗଲେ 100ରୁ 100 ଲୋକଙ୍କ ଦିଲରେ, ନିଜେ ନବୀନ ବାବୁ ହାରିଗଲେ କଣ୍ଟାବାଞ୍ଜିରେ। ଏ ଲେନିନ ମହାନ୍ତି ଲଜ୍ଜାହୀନ ମନ୍ତବ୍ୟ ଗୁଡ଼ା କାହିଁ ଦେଉଛନ୍ତି ଆପଣ? ଆମ ଲଜ୍ଜା ଲାଗୁନି? କାହିଁକି ଏମିତି ଭକୁଆ ବନାଉଛନ୍ତି ଲୋକମାନଙ୍କୁ? ଆପଣ କହୁନାହାନ୍ତି, ଆପଣ ନିଜେ ନିଜେ ଶୁଣୁନାହାନ୍ତି, ଏ ବାଇଟ୍କୁ ପଳେଇ ଆସୁଛନ୍ତି। ଏ ତ ଶସ୍ତା ମିଡ଼ିଆ ବାଲା ଅଛନ୍ତି, ମୁହଁରେ ଗେଞ୍ଜି ଦେଉଛନ୍ତି ବୁମ୍। ସେପଟେ ସୁଲତା ଦେବ କହୁଛନ୍ତି ସବୁ ମିଡ଼ିଆ ବାଲା ବିଜୁ ଜନତା ଦଳ ବିରୋଧୀ। ଏ ଆପଣଙ୍କୁ ବାଇଟ୍ ନେଇକି ଚାରିଆଡ଼େ ବଜେଇକି ଆପଣ ହାରାସ କରୁଛନ୍ତି। ଆପଣ ବୁଝିପାରୁନାହାନ୍ତି କାହିଁକି ଆପଣମାନେ ବଦନାମ ହେଉଛନ୍ତି? ଏବଂ ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି ଏବଂ ସାଙ୍ଗଠନିକ କେମିତି ଆପଣ ଦେଖିବେ, ଏ ଯେଉଁ ନୂଆ ପୁରୁଣା ଲାଗିଛନ୍ତି ନା, ଆପଣ ଆମେ ଆଗରୁ କହିଛୁ, ସେଟା ବଢ଼ିଆ ଚାଲାକରେ ମାନେ ଭଲ କଲୋନୀ ଷ୍ଟାଇଲରେ ଉତ୍ତରଟା ଦେଇଛନ୍ତି। ନୂଆ ଏବଂ ପୁରୁଣା ନେଇକି ସବୁ ଏବଂ ଯେଉଁମାନେ ନବାଗତ ଅଛନ୍ତି, ନବାଗତକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ମିଶେଇକି ନବୀନ ବାବୁ ଗୋଟେ ବଢ଼ିଆ ଟିମ୍ କରିଦେବେ ଏବଂ ବହୁତ ଶୀଘ୍ର କୁଆଡ଼େ ହେବ। ଆରେ ହେବା କଥା, ଭଲ କଥା। ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ? ବୁଦ୍ଧି ଗଡ଼ମ ନୀରବ ଏ ଦେଇକି ଚାଲିଲେ ନବୀନ ଗୋଟେ ଭଲ ଟିମ୍ କରିବେ। ଏମାନଙ୍କ ଭିତରେ ଏ ଯେଉଁ କଥା, ଏ କଥାଟା କାହିଁ ହାସ୍ୟାସ୍ପଦ ଭଳିଆ ଲାଗୁଛି, ବାସ୍ପଟେ ଭଳିଆ ଲାଗିଛି। ଏବଂ ଗୋଟେ ବଢ଼ିଆ କଥା କହିଲେ ନବୀନ ବାବୁ କୁଆଡ଼େ ଗୋଟେ କ'ଣ ଆମେ ପଢ଼ିଥିଲୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାଙ୍କ ବକ୍ତବ୍ୟ ଅନୁସାରେ ନବୀନ ପଟ୍ଟନାୟକ ଅତ୍ୟନ୍ତ ସୁନ୍ଦର ପଦାର୍ଥ, ତାଙ୍କୁ ସେ ଡେଲି ଯେତେ ଦେଖିଲେ ବି ସେମାନେ ନବୀନ ବାବୁ ନୂଆ ନୂଆ ଲାଗୁଛନ୍ତି, ଯେମିତି ତାଙ୍କ ଯୁବ ସୁଲଭ ଚେହେରା ଫେରି ଆସୁଛି। ତାଙ୍କର ପୁଣି 16 ବର୍ଷ ହେବ, 21 ବର୍ଷ ହେବ, ଏବଂ ତାଙ୍କୁ ନେଇକରି ଏ ଯେଉଁ ଲେନିନ ମହାନ୍ତି ଭଳିଆ ଲୋକ ବିଜୁ ଜନତା ଦଳରେ ଦୋଳି ଖେଳିବେ, ମାତିବେ ସବୁଦିନେ, କୁଆଡ଼େ ସେମାନଙ୍କୁ ନବୀନ ବାବୁ ନୂଆ ନୂଆ ଲାଗୁଛନ୍ତି। ଏଇଟାକୁ ଏଇ ଯେଉଁ ବକ୍ତବ୍ୟଟା କ'ଣ କୁହାଯାଇପାରିବ? ଏହି ବକ୍ତବ୍ୟଟାକୁ କ'ଣ କୁହାଯିବ? ବାସ୍ତବରେ ଯେଉଁ ଭାରତୀୟ ଜନତା ପାର୍ଟିର ସଭାପତି ସେ ଜାନୁଆରୀ 26ରେ ଯେଉଁଟା କହିଛନ୍ତି ଯେ ଓଡ଼ିଶାକୁ 24 ବର୍ଷରେ ଓଡ଼ିଶା ଗୋଟେ ଅଭିଶପ୍ତ ପାଲଟି ଯାଇଥିଲା, ଏ ଲେନିନ ମହାନ୍ତି ଏଇଭଳି ଲୋକ ଯଦି ଏଠି ରହିବେ, ବାସ୍ତବିକ ସ୍ୱାଭାବିକ କଥାଟା କହିଛନ୍ତି, ସତ୍ୟ କଥାଟା କହିଛନ୍ତି। ଏବଂ ସେ ସରକାର ଲୋକ ବେଦନାକୁ ବୁଝିପାରୁନଥିଲା, ଯେଉଁ ମୋହନ ଯେଉଁଟା ଇଏ ମନମୋହନ ସାମଲ କହିଛନ୍ତି, ବାସ୍ତବିକ କଥାଟା କହିଛନ୍ତି। ଯଦିଓ ମନମୋହନ ସାମଲକୁ ପୁଣି କାଉଣ୍ଟର କରିଛନ୍ତି ଦେବୀ ମିଶ୍ର ଯେ ସେ ସରକାରରେ 9 ବର୍ଷ ସେମାନେ ସାମିଲ ହେଇକି ଥିଲେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। ବଢ଼ିଆ କଥାରେ କହିଛନ୍ତି। ତ ବାବୁ ଦେବୀ ମିଶ୍ର ବାବୁ, ଆପଣ ଯେଉଁ ଶ୍ରେୟ ଏକୁଟିଆ ନେଉଛନ୍ତି ସବୁ କ୍ଷେତ୍ରରେ, ଆପଣ ଭାରତୀୟ ଜନତା ପାର୍ଟିକି ଦେଉନାହାନ୍ତି କାହିଁକି ମଝିରେ ମଝିରେ ଶ୍ରେୟ? ଯେ ଭାରତୀୟ ଜନତା ପାର୍ଟି ଆମର ଥିଲା, ମେଣ୍ଟ ଥିଲା, ଏହା ପାଇଁ ମଧ୍ୟ ଶ୍ରେୟ ଭାରତୀୟ ଜନତା ପାର୍ଟି। ଶ୍ରେୟ ସବୁ ଆପଣ ନେବେ, ଭଲ ସବୁ ଆପଣ ନେବେ, ଖରାପ ଅନ୍ୟମାନଙ୍କୁ ଦେଇଦେବେ। ଲେନିନ ମିଶ୍ର, ଆପଣ ଏ ବେହାମି ବନ୍ଦ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତି ତ ଖରାପ ଧାରଣା ସୃଷ୍ଟି ହେଉଛି ଏବଂ ଆପଣ ଲୋକ ହସା ହେଉଛନ୍ତି, ନବୀନ ବାବୁ ଲୋକ ହସା ହେଉଛନ୍ତି। ନମସ୍କାର।